ନମସ୍କାର। ଆଜିର ଏହି ପ୍ରସ୍ତୁତିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସନାତନ ଧର୍ମର ଶାସ୍ତ୍ର ମଧ୍ୟରେ ବେଦକୁ ଶ୍ରେଷ୍ଠ ଆସନ ଦିଆଯାଇଛି। ଯୁଗ ଯୁଗ ଧରି ବୈଦିକ ଶାସ୍ତ୍ର ଆମ ଆଧ୍ୟାତ୍ମିକ ଓ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରି ଆସୁଛନ୍ତି। ଆସନ୍ତୁ ଆଜି ଋଗ୍ବେଦର ଗୋଟିଏ ସୂକ୍ତର ପୃଷ୍ଠଭୂମି ବିଷୟରେ କିଛି ଜାଣିବା। ଋଗ୍ବେଦର ସହସ୍ରାଧିକ ସୂକ୍ତ ମଧ୍ୟରେ ଅନ୍ତିମ ଏହି ସୂକ୍ତ, ଯାହାକୁ ସଂଗଠନ ସୂକ୍ତ, ସୌମନସ୍ୟ ସୂକ୍ତ ବା ଏକତା ସୂକ୍ତ ମଧ୍ୟ କୁହାଯାଏ। ଅଗ୍ନିଦେବତାଙ୍କୁ ସମ୍ବୋଧିତ ଏହି ଶାନ୍ତି ଓ ସହାବସ୍ଥାନର ପ୍ରାର୍ଥନାର ଦ୍ରଷ୍ଟା ହେଉଛନ୍ତି ସମ୍ବନନ ଋଷି। ସଂଗଚ୍ଛଧ୍ୱଂ ସମ୍ବଦଧ୍ୱଂ ସମ୍ବମନାଂସି ଜାନତାಂ ଦେବାଭାଗಂ ଯଥା ପୂର୍ବେ ସଂଜାନାନା ଉପାସତେ। ସମାନୋ ମନ୍ତ୍ରଃ ସମିତିଃ ସମାନି ସମାନಂ ମନଃ ସହଚିତ୍ତମେଷାಂ ସମାନಂ ମନ୍ତ୍ର ଅଭିମନ୍ତ୍ରୟେବଃ ସମାନେନ वो ହବିଷା ଜୁହୋମି। ସମାନିବ ଆକୁତିଃ ସମାନ ହୃଦୟାନି ବହ ସମାନಂ ମସ୍ତୁ ବୋ ମନୋ ଯଥାବହ ସୁସହାସତି। ଓଡ଼ିଆରେ ଏହାର ମୁକ୍ତ ଅନୁବାଦ: ସହଯାତ୍ରୀ ହୋଇ ସଭିଏ ଚାଲ ଗୋଟିଏ ସ୍ୱରରେ କୁହ, ଯଜ୍ଞ ଅଂଶଭୋଗୀ ଦେବତାଙ୍କ ସମ ଏକ ମନ ହୋଇ ରହ। ସମାନ ମନ୍ତ୍ର ହେଉ ଉଚ୍ଚାରିତ, ସମାନ ସଭାରେ ଏକମନ ଚିତ୍ତ, ସମାନ ହବ୍ୟ ଅର୍ପଣ କରିବା, ଆମେ ଗୋଟିଏ ମନ୍ତ୍ରେ ମନ୍ତ୍ରିତ। ସଂକଳ୍ପ ହୃଦୟ ଗୋଟିଏ ହେଉ, ସର୍ବେ ହେବା ଏକମତ। ସହାବସ୍ଥାନର ଏହା ହିଁ ସୂତ୍ର, ସଂଗଠନର ପଥ। ସେ ସମୟର କଥା। ଇତିହାସରେ ଭାରତ ବୋଲି କୌଣସି ଦେଶର ସୀମାରେଖା ଅଙ୍କା ହୋଇ ନଥାଏ। ଆଜି ଆମେ ଯାହାକୁ ଆମ ଦେଶ ବୋଲି କହୁଛୁ, ତାର ଉତ୍ତର ପଶ୍ଚିମ ସୀମାନ୍ତର କୌଣସି ଏକ ସ୍ଥାନରେ ସଂଗଠିତ ହେଉଥାଏ ଏକ ଯୁଦ୍ଧ। ଗୋଟିଏ ପଟେ ଥାଆନ୍ତି ଭରତ ବଂଶର ରାଜା ସୁଦାସ ଓ ତାଙ୍କୁ ଘେରି ରହି ଆକ୍ରମଣ କରୁଥାନ୍ତି ଅନୁ, ଯଦୁ, ତୁର୍ବାସା ଏଭଳି ବଂଶର 10 ଜଣ ରାଜା। ସୁଦାସଙ୍କ ଦିଗ୍ଦର୍ଶକ ଋଷି ଥିଲେ ବଶିଷ୍ଠ। ଠିକ୍ ସେହିପରି ଦଶରାଜ ଗୋଷ୍ଠୀର ମୁଖ୍ୟ ଉପଦେଷ୍ଟା ଥିଲେ ପ୍ରସିଦ୍ଧ ଋଷି ବିଶ୍ୱାମିତ୍ର। ସମସ୍ତ ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି ଯୁଦ୍ଧରେ ବିଜୟୀ ହେଲେ ଭରତଙ୍କ ଅଳ୍ପ ସଂଖ୍ୟକ ସେନା। କୁହାଯାଏ, ଏହା ପଛରେ ଥିଲା ଇନ୍ଦ୍ରଦେବଙ୍କ ଆଶୀର୍ବାଦ ଓ ବଶିଷ୍ଠଙ୍କ ବିପୁଳ ଆଧ୍ୟାତ୍ମିକ ଶକ୍ତି। କିନ୍ତୁ ଦଶ ଦଶଟି ଗୋଷ୍ଠୀର ସୈନ୍ୟଙ୍କ ବିରୁଦ୍ଧରେ ଗୋଟିଏ ସଂଖ୍ୟାନ୍ୟୁନ ସୈନ୍ୟବଳର ବିଜୟ ଏକ ଛୋଟ ଆଶ୍ଚର୍ଯ୍ୟ ଥିଲା। ବଡ଼ ଆଶ୍ଚର୍ଯ୍ୟ ଅପେକ୍ଷା କରିଥିଲା ଯୁଦ୍ଧ ପରବର୍ତ୍ତୀ ସମୟକୁ। ବହୁଦିନରୁ ବୈଦିକ ଋଷିମାନଙ୍କର ଥିଲା ଏକ ସ୍ୱପ୍ନ, ଏକ ବିରାଟ ରାଷ୍ଟ୍ର ନିର୍ମାଣର ସ୍ୱପ୍ନ। ଏକ ବିଶାଳ ଭୂଖଣ୍ଡର ଅନ୍ତର୍ଭୁକ୍ତ ପାଖାପାଖି ପ୍ରାନ୍ତରେ ସହସ୍ରାଧିକ ବର୍ଷ ଧରି ରହି ଆସୁଥିଲେ ବିଭିନ୍ନ ଗୋଷ୍ଠୀ ଓ ବଂଶର ଲୋକେ। ଭାଷା, ଚାଲିଚଳନ, ପୂଜା ପଦ୍ଧତି ଓ ଚିନ୍ତାଧାରାର ଉତ୍ସ ଗୋଟିଏ ଥିଲେ ମଧ୍ୟ ସମୟକ୍ରମେ ସେଥିରେ ଆସିଯାଇଥିଲା ସାମାନ୍ୟ ଭିନ୍ନତା। ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଭାବେ ସେମାନେ ବହୁ କ୍ଷେତ୍ରରେ ଉତ୍କର୍ଷ ଲାଭ କରିସାରିଥିଲେ, କିନ୍ତୁ ଏକ ସଂଘୀୟ ବ୍ୟବସ୍ଥାରେ ରହି ଏକ ଦେଶର ପରିଚୟ ଦେଇପାରୁନଥିଲେ। ଦଶରାଜ ଯୁଦ୍ଧର ଠିକ୍ ପରବର୍ତ୍ତୀ ସମୟ ଥିଲା ଏ ଭୂମିର ଇତିହାସର ସେଇ ମାହେନ୍ଦ୍ର ବେଳା। ଭରତ ବଂଶୀୟ ରାଜାଙ୍କ ଅଧୀନରେ ସବୁ ଛୋଟ ଛୋଟ ପ୍ରାନ୍ତକୁ ଏକତ୍ରିତ କରି ଗଠନ କରାଗଲା ଏକ ନୂତନ ରାଷ୍ଟ୍ର। ନାମକରଣ ହେଲା ଭାରତ। ଯେହେତୁ ସେତେବେଳେ ଗୋଟିଏ ଗୋଷ୍ଠୀ ବା ଜାତିର ପରିଚୟ ତାର ଆଧ୍ୟାତ୍ମିକ ଉପଲବ୍ଧି ହିଁ ଥିଲା, ଭାରତର ସବୁ ପ୍ରାନ୍ତର ଋଷିମାନଙ୍କ ଦ୍ୱାରା ଦୃଷ୍ଟ ଓ ଶ୍ରୁତ ମନ୍ତ୍ର ସବୁର ସଂକଳନ କରାଗଲା। ଆରମ୍ଭ ହେଲା ଏକ ବିଶାଳ ଓ ଗଭୀର ଆଧ୍ୟାତ୍ମିକ ବ୍ୟବସ୍ଥାର, ଯାହାକୁ ପରବର୍ତ୍ତୀ ସମୟରେ ଋଗ୍ବେଦ କୁହାଗଲା। ଏଇଠି ରହିଛି ଏ କଥାର ଦ୍ୱିତୀୟ ଓ ବଡ଼ ଆଶ୍ଚର୍ଯ୍ୟ। ବିଜୟୀ ବଶିଷ୍ଠ ହେଲେ ଓ ଦେଶର ନାମ ଭରତ ବଂଶ ଅନୁସାରେ ରହିଲା, କିନ୍ତୁ ବେଦରେ ବିଜୟୀର ଅହଂ ଓ ପରାଜିତର ଗ୍ଲାନିର କୌଣସି ଚିହ୍ନ ମଧ୍ୟ ରହିଲା ନାହିଁ। ସଂକଳନରେ ସର୍ବଶ୍ରେଷ୍ଠ ମାନ୍ୟତା ବିଶ୍ୱାମିତ୍ର ଓ ତାଙ୍କ ବଂଶଧରଙ୍କୁ ମିଳିଲା। ଏପରିକି ବେଦର ଆରମ୍ଭ ବିଶ୍ୱାମିତ୍ରଙ୍କ ପୁତ୍ର ମଧୁଛନ୍ଦାଙ୍କ ଅଗ୍ନିମନ୍ତ୍ରରୁ ହେବ ବୋଲି ନିଶ୍ଚିତ ହେଲା। ପରାଜିତ ସହ କି ପ୍ରକାର ବ୍ୟବହାର କରାଯାଏ, ବିଶ୍ୱ ଇତିହାସରେ ଏହାଠୁ ବଳି ଦୃଷ୍ଟାନ୍ତ ବୋଧେ ଆଉ ନାହିଁ। ରାଷ୍ଟ୍ର ନିର୍ମାଣର ଆରମ୍ଭ ବେଳାରେ ସେ ମାର୍ଗଦର୍ଶକ ମଣ୍ଡଳୀ ଠିକ୍ ଦେଖିପାରୁଥିଲେ କିପରି ଗୋଷ୍ଠୀ ଗୋଷ୍ଠୀ ଭିତରେ ଥିବା ଭିନ୍ନତା ଏହି ମହାନ ସମ୍ଭାବନାକୁ ଧୂଳିସାତ୍ କରିପାରେ। ଆଧ୍ୟାତ୍ମିକ ଅଭୀପ୍ସାରୁ ଏକ ଦେଶର ସୃଷ୍ଟି ହୋଇପାରେ, କିନ୍ତୁ ତାର ସ୍ଥାୟିତ୍ୱ ନିର୍ଭର କରେ ଦେଶବାସୀଙ୍କ ସଂଗଠନ ଶକ୍ତି ଓ ଏକତା ଉପରେ। ପ୍ରଗତି ସବୁବେଳେ ସ୍ଥିରତାରୁ ହିଁ ଆସେ ଏବଂ ସ୍ଥିରତା ଆସେ ଏକତା ଓ ସମାନତାରୁ। ତେଣୁ ଋଗ୍ବେଦ ସଂକଳିତ ହୋଇସାରିବା ପରେ ତା'ର ଶେଷ ଓ ପରମ ବାଣୀ ରୂପେ କୌଣସି ଗଭୀର ଆଧ୍ୟାତ୍ମିକ ବା ଦାର୍ଶନିକ ବିଷୟକୁ ନ ରଖି ଏହି ସଂଗଠନ ସୂକ୍ତ ବା ଏକତା ସୂକ୍ତ'କୁ ରଖାଯାଇଛି ସମସ୍ତଙ୍କୁ ନିଜ ନିଜର ବିଭିନ୍ନତା ଭୁଲି ଏକ ହିଁ ସଂକଳ୍ପରେ ବିଶ୍ୱାସ ରଖିବାକୁ ଏହି ଏକତା ସୂକ୍ତ ଉଦ୍ବୋଧନ ଦିଏ। ସମୟ ସ୍ରୋତରେ କେତେ ଦେଶ, କେତେ ପରାକ୍ରମୀ ଜାତି ଓ ସଭ୍ୟତା ଆସିଛନ୍ତି ଓ କ୍ରମେ ବିଲୀନ ହୋଇଯାଇଛନ୍ତି। କିନ୍ତୁ ସହସ୍ର ଦୁର୍ବିପାକ ଓ ଆକ୍ରମଣର ସମ୍ମୁଖୀନ ହେବା ସତ୍ତ୍ୱେ ଏ ଦେଶ ଠିକ୍ ସେମିତି ଠିଆ ହୋଇଛି, ଯେମିତି ଦିନେ ବଶିଷ୍ଠ, ବିଶ୍ୱାମିତ୍ର ଓ ସୁଦାସ କଳ୍ପନା କରିଥିଲେ। ଏକତା ସୂକ୍ତ ସେଦିନର ସେ ବିରାଟ ସ୍ୱପ୍ନ ଓ ତାହାକୁ ସାକାର କରିବାର ପ୍ରୟାସର ସାକ୍ଷୀ।